ଆପଣ ମାନେ ସ୍ୱାଗତ କରୁଛି ଅନିହିଲ ଏଜୁକେସନ ଆଡ଼ା ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେଉଁମାନଙ୍କର ଏସାଇନମେଣ୍ଟ ଏକ୍ଜାମସନକୁ ନେଇକି ବହୁତ ସାରା କ୍ୱାରି ରହିଥିଲା, ଯେଉଁମାନଙ୍କର ଯେ ଏସାଇନମେଣ୍ଟ ଏକ୍ଜାମସନ 20 ତାରିଖ ଆସିଯାଇଛି, ଆପଣଙ୍କର 20 ତାରିଖ ହେବ ତ ଆପଣଙ୍କର ନୋଟିଫିକେସନ୍ ଆସିନଥିଲା, ତ ଆପଣଙ୍କର 19 ତାରିଖ ନୋଟିଫିକେସନ୍ ଆସିଯାଇଛି, ମାନେ ନୋଟିଫିକେସନ୍ ହେଇଛି ଆପଣ ଆଜିଠୁ ଆପଣଙ୍କର ଏକ୍ଜାମସନ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ କ'ଣ ଏକ୍ଜାମସନ୍ କ୍ରାଇଟେରିଆ ରହିଛି, ଆପଣ ଟେକ୍ନିକାଲ କ୍ରାଇଟେରିଆ କ'ଣ ରହିଛି, କିପରି ଭାବରେ ଏକ୍ଜାମସନ୍ ଦେବେ, ଆପଣଙ୍କ ଆଇଡ଼ି ପାସୱାର୍ଡ଼ କିପରି ଭାବରେ ପାଇବେ ସମ୍ପୂର୍ଣ୍ଣ ହେବ, ଯଦି ଜାଣିଛନ୍ତି ତ ୱେଲ୍ ଆଣ୍ଡ ଗୁଡ଼୍, କିଛି ଅସୁବିଧା ନାହିଁ। ଯଦି ଆପଣ ଜାଣିନାହାନ୍ତି ନିହାତି ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଏ ଟୁ ଜେଡ଼୍ ମୁଁ କହିବି। ତ ନିହାତି ଭାବରେ ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ଭୁଲିବେନି, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ସେତିକି ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ତ ପ୍ରଥମେ ଆପଣ ୱେବସାଇଟ୍ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଦେଖିପାରୁଥିବେ ଗୋଟେ ସବ ଉପରେ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ରାଉଣ୍ଡରେ ଦେଖିପାରୁଥିବେ ନୋଟିଫିକେସନ୍ ପର ସମିସନ୍ ଅଫ୍ ଆସାଇନମେଣ୍ଟ ଫର୍ ଟର୍ମ ଏକ୍ଜାମିନେସନ୍ December 2022 ଦେଖ ଲେଖା ହେଇଯିବ। ନୋଟିଫିକେସନ୍ଟା ଗୋଟେ ଆସିଛି, ତାପରେ କ୍ଲିକ୍ କଲା ପରେ ଆପଣମାନେ ନୋଟିସ୍ଟା ଆସିଯାଇଛି, ଦେଖିପାରୁଥିବେ ଆପଣ ନୋଟିସ୍ କ'ଣ ଆସିଛି ମୁଁ କହିଦେଉଛି ଆପଣଙ୍କୁ। ତ ନୋଟିଫିକେସନ୍ ଆସିଛି, ଦେଖିପାରୁଥିବେ ଆପଣଙ୍କର ଯେକୌଣସି ପ୍ରୋଗ୍ରାମ ୟୁଜି ପିଜି କିମ୍ବା ପିଜି ଡିପ୍ଲୋମା ଯେକୌଣସି ପ୍ରୋଗ୍ରାମ କରୁଛନ୍ତି, ସେକେଣ୍ଡ ସେମିଷ୍ଟର୍ରୁ ସିକ୍ସ ସେମିଷ୍ଟର୍ ଫାର୍ଷ୍ଟ ସେମିଷ୍ଟର୍ ଛାଡ଼ିକି ସେମାନଙ୍କର ଏକ୍ଜାମିନେସନ୍ ଆପଣ ସବମିଟ୍ ହେବ ଆପଣଙ୍କ 20 ତାରିଖରୁ ଷ୍ଟାର୍ଟ ହେବ। ତ ଏକ୍ଜାମ ଦେଖିପାରୁଥିବେ ଅନଲାଇନ୍ ଏକ୍ଜାମିନେସନ୍ ପୋର୍ଟାଲ ସବମିସନ୍ ଅଫ୍ ଆସାଇନମେଣ୍ଟ ୱିଲ୍ ବି ରିମେମ୍ ଦ ଓପନ୍ ଦ 20 December 2022, ଯେଉଁଟାକି ଆପଣଙ୍କ 20 December ଆପଣଙ୍କ ଷ୍ଟାର୍ଟ ହେଉଛି ଆସାଇନମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେବ। ତ ସେଇଟା ଆପଣଙ୍କର 8 January ପର୍ଯ୍ୟନ୍ତ ଚାଲିବ। ତ ଆପଣ ଲଗ୍ଇନ୍ କରିନେବେ, ଇଏ ଅଫିସିଆଲ ୱେବସାଇଟ୍ ଲିଙ୍କ ଗୁଡ଼ା ସବୁ ଦିଆଯାଇଛି ଆପଣଙ୍କୁ, ସେଇଟା ମୁଁ ଡିଟେଲ୍ସ କହିଦେଉଛି। ଦେନ୍ ଆପଣ ପ୍ରଥମେ କ'ଣ କରିବେ ନା, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିଦେବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଶୋ କରିବ। ଦେଖନ୍ତୁ ଆପଣଙ୍କର କେଉଁ କେଉଁ ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର ଏଇଠି ଦେଖିବ, ଆର୍ ୟୁ ଏଲିଜିବୁଲ ଫର୍ ଆପେୟାର ଆସାଇନମେଣ୍ଟ ଏକ୍ଜାମିନେସନ୍ ଫଲୋଇଂ କୋର୍ସେସ୍, ଦେଖନ୍ତୁ ଆପଣଙ୍କ କେଉଁ କେଉଁ କୋର୍ସରେ ଆପଣ ଏଲିଜିବୁଲ ଅଛନ୍ତି ସେଇଟା ଆପଣଙ୍କ କୋର୍ସ ଦେଖିବ, ଯେ ଆପଣ କେତୋଟି ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେବେ। ତ ଆପଣ ଏଇଠି ଦେଖିଦେବେ ଲିଷ୍ଟ ଅଫ୍ ଆସାଇନମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କୁ କେତୋଟି ଅଛି ଦେଖିଦେବେ। ଦେନ୍ ଆପଣଙ୍କର ଏଇଠି ୟୁଜର୍ ଆଇଡ଼ି ପାସୱାର୍ଡ଼ ଦେଇଥିବ, ଏଇ ୟୁଜର୍ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେବେ, ଯାହାକି ଆପଣ ପୂର୍ବତଃ ମାନେ ଓଲ୍ଡ ଷ୍ଟୁଡେଣ୍ଟ ଯେହେତୁ ଜାଣିଛନ୍ତି, ମୁଁ ସେଥିପାଇଁ ବିଶେଷ କିଛି ଏକ୍ସପ୍ଲେନେସନ୍ ସହିତ କହୁନି। ଦେନ୍ ଆପଣଙ୍କ ଏଇ ଯେଉଁ ପୋର୍ଟାଲ ଅଛି ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଏକ୍ଜାମିନେସନ୍ ପୋର୍ଟାଲ ପାଇଯିବ। ଯଦି ଏଇ ଏକ୍ଜାମିନେସନ୍ ପୋର୍ଟାଲ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ିଦେବି ଏ ଲିଙ୍କଟା, ତ ଆପଣ ସେଠି କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେଇପାରିବେ। ଦେନ୍ ଆପଣଙ୍କ ଗାଇଡ଼ଲାଇନ୍ସ ପରେ ଆସାଇନମେଣ୍ଟ ଏକ୍ଜାମିନେସନ୍ ପୋର୍ଟାଲ କ'ଣ ଅଛି ଆମେ ମୁଁ ମୋତେ ଦେଖାଇ ଦେଉଛି ଆପଣଙ୍କୁ। ଦେନ୍ ଆପଣ ଯେତେବେଳେ ଲିଙ୍କ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ଏଇଭଳି ଭାବରେ ଗୋଟେ ପୋର୍ଟାଲ ଆସିବ, ଲଗ୍ଇନ୍ କରିବେ, ଲଗ୍ଇନ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର କୋର୍ସ କେଉଁ କେଉଁ କୋର୍ସ ଥିବ ସେଇ ଗୋଟେ କୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇନଷ୍ଟ୍ରକ୍ସନ୍ ଆସିବ, ଦେନ୍ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଇଯିବ। ଏଗେନ୍ ମୁଁ କହି ଦେଖୁଛି, ଯେତେବେଳେ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣ କୌଣସି ମୋବାଇଲ୍ କିମ୍ବା ଲ୍ୟାପଟପ୍ରେ ଏକ୍ଜାମିନେସନ୍ ଯେତେବେଳେ ଦେଉଛନ୍ତି, ଆପଣଙ୍କର ଆଭଏଡ୍ କରନ୍ତୁ କଲ୍ ଫଲ୍ ଆସିବା ପାଇଁ, କାହିଁକି ଆପଣ କଲ୍ ଆସିଲେ ହୁଏତ ନେଟୱାର୍କ କଟିଗଲା ପରେ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ ନିରୁକ୍ତ ହେଇଯିବେ। ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ଏକ୍ଜାମିନେସନ୍ ମାନେ ଆପଣଙ୍କର ଆଉ ଟାଇମ୍ ଷ୍ଟାର୍ଟ ହେଇଯିବ, ଦେନ୍ ସବମିଟ୍ ହେଇଗଲା ମାନେ ଆଉ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେଇପାରିବେନି। ଦେନ୍ ଆପଣ ସେଇଟାକୁ ଜିନିଷକୁ ମାନେ ଆଭଏଡ୍ କରିବେ, ଯେତେବେଳେ ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି 1.5 ଘଣ୍ଟାର ସ୍ଲଟ୍ ରହିବ ଆପଣଙ୍କୁ, ତ ସେଇ 1.5 ଘଣ୍ଟା ଭିତରେ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେଥିମଧ୍ୟରେ ଯଦି କିଛି ମାନେ ପ୍ରୋବ୍ଲେମ୍ ହୁଏ ତ ଟେକ୍ନିକାଲ ନମ୍ବର ଅଛି, ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣ ଏଇଭଳି ଭାବରେ ଲଗ୍ଇନ୍ କରିବେ, ଦେନ୍ ଆଟେଣ୍ଡ ଟୁ ନାଁ ମାରିକି ହେଲା ପରେ ଆପଣ 50ଟି କୋଶ୍ଚିନ୍ ଆସିବ, ତ ଆପଣ ଆଟେଣ୍ଡ କରିଦେବେ। ଦେନ୍ ଆଟେଣ୍ଡ କରିସାରିଲା ପରେ ଆପଣଙ୍କ ଏଇଭଳି ଭାବରେ ଏଟାକୁ ଲଗ୍ ଆଉଟ୍ ମାରିକି ପଳେଇଯିବେ। ଦେନ୍ ଆପଣ ଏଇଟା ସବୁ ଜାଣିଛନ୍ତି ଯେହେତୁ ଓଲ୍ଡ ଷ୍ଟୁଡେଣ୍ଟ, ମୁଁ ବିଶେଷ କିଛି କହୁନି। ଦେନ୍ ଆପଣ ଟେକ୍ନିକାଲ ଇନଷ୍ଟ୍ରକ୍ସନ୍ କ'ଣ ଆସିଛି ଆପଣ ମୁଁ ଦେଖିଦେଉଛି। ଦେଖନ୍ତୁ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ 50ଟି କୋଶ୍ଚିନ୍ ହେବ, ସବୁ ସବଜେକ୍ଟର ଯେତେ ଯେକୌଣସି ସବଜେକ୍ଟ ଅଛି 50ଟି କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କ 100 ମାର୍କ ମାନେ 2 ମାର୍କର ବିଶିଷ୍ଟ ରହିବ ଗୋଟିଏ କୋଶ୍ଚିନ୍। ଦେନ୍ ଆପଣଙ୍କର 1.5 ଘଣ୍ଟା ମିଳିବ ମାନେ ଆପଣଙ୍କ 90 ମିନିଟ୍ ରହିବ, ଆପଣ 7 ଡେଜ୍ ପ୍ଲସ୍ ଭିତରେ ଆପଣ ଏକ୍ଜାମିନେସନ୍ ଦେବେ। ତ ମୁଁ କହିବି ଆପଣଙ୍କର ଆଜିରୁ ଆପଣ 7 ଦିନ ଭିତରେ ଆପଣ ଯେତେବେଳେ ମାନେ ଫ୍ରି ହେଉଛନ୍ତି ଏବେ ହିଁ ଏକ୍ଜାମିନେସନ୍ ଦେଇଦିଅନ୍ତୁ, କାହିଁକିନା ୱେବସାଇଟ୍ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଏ କ୍ୟାଣ୍ଡିଡେଟ୍ ଲିମିଟେଡ୍ ଫର୍ 1 ଆଟେମ୍ପ୍ଟ, ତ ଯେକୌଣସି ଗୋଟିଏ କୋର୍ସକୁ ଆପଣ ଗୋଟିଏ ଥର ଆଟେଣ୍ଡ କରିପାରିବେ। ଆପଣ କହିବେନି ଯେ ମୁଁ ଆସାଇନମେଣ୍ଟ ଏକ୍ଜାମିନେସନ୍ ସେ ସବଜେକ୍ଟ ଦେଲି, ଏଇଟା ଭଲ ହେଲାନି ମୁଁ ଆଉଥରେ ଆଟେଣ୍ଡ ଦେବି, ଆଉଥରେ ଆଟେଣ୍ଡ ଦେଇପାରିବିନି, ଗୋଟିଏ ଥର ଆଟେଣ୍ଡ ନୁହେଁ ଆପଣ ଦେଇପାରିବେ। ତ ଆପଣଙ୍କ ସେଇଟା 30 ଘଣ୍ଟା 90 ମିନିଟ୍ ଯଦି ଆପଣ ୱାନ୍ସ କ୍ୟାଣ୍ଡିଡେଟ୍ ଷ୍ଟାର୍ଟ ଏକ୍ଜାମିନେସନ୍ ଦ ୱିଲ୍ ବି ଅଟୋମେଟିକାଲି ଷ୍ଟିପୁଲେଟେଡ୍ ଟାଇମ୍, ତ ଦେଖିପାରୁଥିବେ 1.5 ଘଣ୍ଟା ଭିତରେ ଆପଣ ଯଦି ଷ୍ଟାର୍ଟ କରିଦେଉଛନ୍ତି ଏକ୍ଜାମିନେସନ୍କୁ, ଦେନ୍ ଆପଣ 1.5 ଘଣ୍ଟା ଭିତରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଆଉ ଯଦି 1.5 ଘଣ୍ଟା ଭିତରେ ଯଦି ଆପଣ ସବମିଟ୍ କରିପାରୁନାହାନ୍ତି 50ଟି କୋଶ୍ଚିନ୍, ଦେନ୍ ଆପଣଙ୍କ କୋଶ୍ଚିନ୍ ରହିଯିବ। ଦେନ୍ ଆପଣ କୌଣସି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ କିମ୍ବା ମୋଜିଲା ଫାୟାରଫକ୍ସରେ ଆପଣ ଖୋଲିକି ଆପଣ ଏକ୍ଜାମିନେସନ୍ ଦେଇପାରିବେ। ଏକ୍ଜାମିନେସନ୍ କୁଇଜ୍ ଆଭେଲେବୁଲ୍ ଫର୍ ବାର୍ନ, ଯାହା ବି ସବୁ କ୍ରାଇଟେରିଆ ରହିଲା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଆପଣମାନଙ୍କୁ ଡିଟେଲ୍ସ
एक्सप्लेनेशन देखिए एथिपें कहूँ जेहतु आप वर्ल्ड स्टूडेंट एग्जामिशन देखते एक्सपीरियंस अच्छे से डिटेल्स किसी विशेष कहूँ जहाँ भी आप प्रॉब्लम रही है जब आप टेलीग्राम चैनल मेसेज करेंगे ना कमेंट में मेसेज करेंगे मुझे फ्री टाइम आप रिप्लाई देवी जेहतु आपर एग्जामिशन अच्छी तो निहत भाव में आम टीम तरफ मो तरफ आप सब बेस्ट विशेष रही तो एग्जामिशन को कौन से प्रकार प्रॉब्लम न फेस कर एग्जामिशन भर देव धन्यवाद।